ସୀମାନ୍ତରେ ଫେଲ୍ ରାଜ୍ୟ ସରକାର, ଯୋଜନା ନାଁରେ ଏବେ ପ୍ରତାରଣା, କାଗଜ କଲମରେ ସୀମିତ ସରକାରୀ ସୁବିଧା, କୁଆଡ଼େ ଗଲା ସୀମାନ୍ତରେ କରିଥିବା ବିକାଶ, ମିଥ୍ୟା ଥିଲା କି 200 କୋଟିର ବିକାଶ। ନଜର ପକାନ୍ତୁ ପଟାଙ୍ଗୀ ବ୍ଲକର ବିବାଦୀୟ ସ୍ଥାନ କୋଟିଆ ଉପରେ। ବିଗତ ଏକ ବର୍ଷ ଧରି ଏବେ ପିଡିଏସ୍ ଚାଉଳରୁ ବଞ୍ଚିତ ସୀମାନ୍ତବାସୀ। କହିବାକୁ ଗଲେ ଦୀର୍ଘ ବର୍ଷ ଧରି ସାରା ରାଜ୍ୟ ଭିତରେ ସୀମା ବିବାଦ କଥା ଉଠିଲେ ପ୍ରଥମେ କୋରାପୁଟ ଜିଲ୍ଲାର କୋଟିଆ କଥା ସାମ୍ନାକୁ ଆସିଥାଏ। ଆଉ ପ୍ରତ୍ୟେକ ଥର ରାଜ୍ୟ ସରକାର ଏଠି ସମସ୍ୟାର ସମାଧାନ ସହିତ ସୀମାନ୍ତବାସୀଙ୍କ ଦାବିକୁ ପୂରଣ କରିବା ସହିତ ସମସ୍ତ ମୌଳିକ ସୁବିଧା ଆଉ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା କହିଆସିଛନ୍ତି, କିନ୍ତୁ ବାସ୍ତବରେ ଏହା କେବଳ ଧୂଆଁବାଣ। ହେଲେ କେତେ ମାସ ଲାଗା ଚାଉଳ ପାଇନୁ? 3 ମାସ। ଏ ବିଷୟରେ ସରପଞ୍ଚକୁ କହିଥିଲ କି ନାହିଁ? ହେଲେ କ'ଣ କହିଲେ ସରପଞ୍ଚ? ଆସିନାହିଁ ବୋଲି କହିଲେ। ନଜର ପକାନ୍ତୁ ଏକ ବର୍ଷ ଧରି ଚାଉଳ ନ ମିଳିଥିବା କଥାକୁ ନେଇ କ'ଣ କହୁଛନ୍ତି କୋଟିଆ ପଞ୍ଚାୟତ ସରପଞ୍ଚ ଲିଉ ଗେମେଲ। ସରପଞ୍ଚଙ୍କ କହିବା ଅନୁସାରେ ଗତ ଏକ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। କାହାକୁ 3 ମାସର ମିଳିନାହିଁ ତ ଆଉ କାହାକୁ ବର୍ଷେ ହେଲା ଚାଉଳ ମିଳିନି। କିନ୍ତୁ ସାର୍ ଦେଖନ୍ତୁ, ଏମିତି କେତେ ଜଣ ଅଛନ୍ତି ସାର୍, ସେମାନେ ଚାଉଳ ନେଇପାରୁନାହାନ୍ତି। ଯେହେତୁ ଏମିତି ସବୁ ଅସୁବିଧା ହେଉଛି, ତାଙ୍କର କାର୍ଡ ନମ୍ବରଟା ତାଙ୍କର ମେସିନ୍ରେ ରିସିପ୍ଟ ବାହାର ହେଉନା ସାର୍। କାରଣ କ'ଣ? ସେ କାରଣଟା ସାର୍, ମୁଁ ବ୍ଲକ ପ୍ରଶାସନଙ୍କ ପାଖରେ ଆସି ବସିଲି ସାର୍, MI ସେକ୍ସନରେ ବସିଲି ସାର୍, ଏମାନଙ୍କର କାର୍ଡ଼ର ରିସିପ୍ଟ ବାହାର ନାହିଁ। ଏମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ସେ ପ୍ରୋବ୍ଲେମ୍ଟା ସଲ୍ଭ କରନ୍ତି। ଅସୁବିଧା କ'ଣ ଅଛି? 3 ମାସ ହେଲା, କାର୍ଡ଼ ତ 4 ମାସ, କାର୍ଡ଼ ତ 6 ମାସ ବି ହେଇଯାଇଛି ସାର୍, ସେମାନେ ଚାଉଳ ପାଇପାରୁନାହାନ୍ତି ସାର୍। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଜୟପୁର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରା କହିଛନ୍ତି କି କଥା ପଡ଼ିଲେ ରାଜ୍ୟ ସରକାରଙ୍କ ସରକାରୀ ବାବୁ ଆଉ ଶାସକ ଦଳର ନେତାମାନେ କୋଟିଆ ଅଞ୍ଚଳରେ ବିକାଶ କଥା କହୁଛନ୍ତି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ, ସରକାରଙ୍କ ସୀମାଞ୍ଚଳ ଲୋକଙ୍କ ପାଇଁ ନା କେବେ ଦରଦ ଥିଲା ନା ଏବେ ଅଛି। ସରକାର ସେଠି କେବଳ ବିକାଶର ଲଲିପପ୍ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାସନ ପହଞ୍ଚୁ ନାହିଁ, ମାସ ମାସ ଧରି ରାସନରୁ ବଞ୍ଚିତ ହେଉଛନ୍ତି ସେଠାକାର ଲୋକେ, ଏବଂ ଫଳସ୍ୱରୂପ ସେମାନେ ଗୋଟେ ତାଙ୍କର ଗୋଟେ ଇଏ ରହୁଛି, ଅଭିଯୋଗ ରହୁଛି, ଅଭିମାନ ରହୁଛି ରାଜ୍ୟ ସରକାରଙ୍କ ଉପରେ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ ସେମାନେ ଆସ୍ଥା କରୁଛନ୍ତି। କୋଟିଆ ସୀମାନ୍ତକୁ ନେଇ ତଥାପି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଚୁପ୍। କ'ଣ ରହିଛି ଏହି ନିରବ ଦ୍ରଷ୍ଟା ପଛରେ କାହାଣୀ, ଯାହାକୁ ନେଇ ଏବେ ଚିନ୍ତାରେ କୋରାପୁଟବାସୀ? କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।